ଆଜି ଦିନଟି କେମିତି ସରିଲା ମୁଁ ଜାଣିପାରିଲି ନାହିଁ କାରଣ ସକାଳଠୁ ସନ୍ଧ୍ୟା ଯାଏ ଖାଲି କାମର ବ୍ୟସ୍ତ ତା ସାଙ୍ଗକୁ ସ୍ୱାମୀ ଯିବାର ଦୁଃଖ। ଆଜି ପୂର୍ଣ୍ଣମୀ ତା ଉପରେ ପୁଣି ଚନ୍ଦ୍ରଗ୍ରହଣ। ମୋ ସ୍ୱାମୀର ଓଲଟା ନୀତି। ଯେଉଁଦିନ କେହି ଘରୁ ପଦାକୁ ଯିବା ପାଇଁ ଇଚ୍ଛା କରନ୍ତିନି ସେ ସେଇଦିନ ଦୂରଯାତ୍ରା କରିବେ। ଲଞ୍ଚ ପାଇଁ ରୋଷେଇ ସହିତ ରାତି ପାଇଁ ମଧ୍ୟ ରୋଷେଇ ଏକାଥରେ କରିଦେଲି କାରଣ ସ୍ୱାମୀ ପାଇଁ ଖାଇବା ପ୍ୟାକିଂ କରି ଦେବାକୁ ପଡ଼ିବ। ଆଜି ସ୍ୱାମୀ ମୋର ଘରକୁ ଯାଉଛନ୍ତି, ସେ ବି ଏମର୍ଜେନ୍ସିରେ 4ରୁ 5 ଦିନ ପାଇଁ। ଅଧିକ ରାସ୍ତା ଓ ଅଳ୍ପ ଦିନ ହୋଇଥିବାରୁ ଆମେ ଏଇଠି ରହିଲୁ। ଗୋଟିଏ ଛୋଟ ଛୁଆକୁ ଧରି ରହିବା ଯେ କେତେ କଷ୍ଟ ସେ ପୁଣି ବାହାରେ, ଯିଏ ରହିଛି ସେ ଜାଣିଛି। ସ୍ୱାମୀ ଯିବାର ଦୁଃଖ ଓ ଛୁଆ ସମ୍ଭାଳିବାର ଟେନସନ୍ ତା ଉପରେ। ସ୍ୱାମୀର ଜିନିଷପତ୍ର ପ୍ୟାକିଂ, ବାପରେ ପୁରା ଥକେଇଲା ଭଳି କାମ। ସବୁ ଶେଷରେ ସ୍ୱାମୀର ଆସିଗଲା ଘରକୁ ଯିବାର ସମୟ। ଆଉ ଏ ଦେଖନ୍ତୁ ଝିଅ ବି ଯିବ ବୋଲି ଆଗରେ ଦୌଡ଼ୁଛି। କଷ୍ଟମଷ୍ଟରେ ସ୍ୱାମୀକି ବିଦା ଦେଲି। ଛୁଆ ଶୋଇ ଉଠିଲା ପରେ ବାପାକୁ ଭିଡ଼ିଓ କଲରେ ଦେଖିକି କାନ୍ଦ। ପାଖାପାଖି 1 ଘଣ୍ଟା କାନ୍ଦିଛି। ମାତ୍ର ଦୁଃଖର କଥା ମୋ ପାଖରେ ସେ ଭିଡ଼ିଓ ନାହିଁ କାରଣ ମୁଁ ଭିଡ଼ିଓ ଜାଗାରେ ଛୁଆ ସମ୍ଭାଳୁଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।